ପ୍ରକୃତିର ପ୍ରଳୟରେ ଉଜୁଡ଼ି ଗଲା ଚରକକନ୍ଦ ଗାଁ। ବିପଦ ବେଳେ ଲୋକଙ୍କ ପାଖରେ ପହଞ୍ଚିଲେ ବିଧାୟକ। ଲଗାଣ ବର୍ଷା ଓ ପ୍ରବଳ ପବନ ବରଗଡ଼ ଜିଲ୍ଲାର ଚରକକନ୍ଦ ଗାଁରେ ସୃଷ୍ଟି କରିଛି ଭୟଙ୍କର ତାଣ୍ଡବ। ପ୍ରକୃତିର ଏହି ରୁଦ୍ର ରୂପରେ ଗାଁର ଅନେକ ଘର ଆଂଶିକ ଓ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ବେଳେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ଏହି ଦୁର୍ଦ୍ଦଶା ମଧ୍ୟରେ ଗ୍ରାମବାସୀ ଚରମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘର ହରାଇଥିବା ପରିବାରମାନେ ବିଦ୍ୟୁତ ଓ ଅନ୍ୟାନ୍ୟ ମୌଳିକ ସେବାରୁ ବାଦ ପଡ଼ିଛନ୍ତି। ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖବର ପାଇବା ପରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରଭାବିତ ଚରଖବନ୍ଦ ଗାଁରେ ପହଞ୍ଚି କ୍ଷୟକ୍ଷତିର ସ୍ଥିତି ପରଖିଥିଲେ। ସେ ପ୍ରଭାବିତ ପରିବାରଙ୍କ ସହିତ ଆଲୋଚନା କରି ସେମାନଙ୍କର ସମସ୍ୟା ଶୁଣିବା ସହ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ତୁରନ୍ତ ଉଦ୍ଧାର ଓ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ଗାଁବାସୀଙ୍କ ଆଶା, ପ୍ରଶାସନ ଯଥାଶୀଘ୍ର ପରିସ୍ଥିତିକୁ ସ୍ୱାଭାବିକ କରିବା ସହ କ୍ଷତିଗ୍ରସ୍ତ ପରିବାରଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବ। ସହାୟତା ମିଳିବା ପରେ ସ୍ଥିତି କିଛି ମାତ୍ରାରେ ଠିକ୍ ହେବ ଏବଂ ଜିଲ୍ଲା ପ୍ରଶାସନ ଶୀଘ୍ର ଏହା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଦୁଃଖର ବିଷୟ ଆଉ ଦୁର୍ଭାଗ୍ୟର ବିଷୟ ଯେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଯେଉଁ ଘୂର୍ଣ୍ଣିବଳୟ ଆସିଲା, ସେଥିରେ ପ୍ରାୟ ଇଏ ଚକରକେନ୍ଦ ଗାଁର ହଜାର ସଂଖ୍ୟାରେ ଗଛ ଉପୁଡ଼ି ଯାଇଛି ଏବଂ 300ରୁ ଏବଂ ଘର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଯେଉଁଟା ମାଟି ଘର ଥିଲା ପୁରା, ଆଉ ତାର ଆଉ କୌଣସି ଅସ୍ତିତ୍ୱ ନାହିଁ ତାର। ଆଉ ଭଗବାନଙ୍କ ଦୟାରୁ ସନ୍ଧ୍ୟା ସମୟ ଥିଲା, ଯେଉଁଟାକି ଲୋକ ଘରୁ ବାହାରି ଗଲେ, କାହାରି କିଛି ସେମିତି ଅସୁବିଧା ହେଇନି, କାହାରି ନିଜର ଅସୁବିଧା ହେଇନି। କିନ୍ତୁ ଯେଉଁ ଏବେ ଯେଉଁ ଅବସ୍ଥା ଅଛି ଗାଁର, ସରକାରୀ ବ୍ୟବସ୍ଥା ତ ନିଶ୍ଚିତ ଭାବରେ କରୁଛନ୍ତି ଏବଂ ସୋସିଆଲ ଅର୍ଗାନାଇଜେସନ୍ ମାନେ ବି ତାଙ୍କର ବ୍ୟବସ୍ଥା କରୁଛନ୍ତି। ଏମାନଙ୍କର ଖାଇବାର, ରହିବାର, ପିଇବାର ବ୍ୟବସ୍ଥା ବି ହେଉଛି। ଆମେ ଆଜି ମୁଁ ଆସିକିରି ଆଜି ପ୍ରାୟ 2 ଅଢ଼େଇ ଘଣ୍ଟା, 3 ଘଣ୍ଟା ହେଲା ବୁଲୁଛି। ଆହୁରି ବି ଆଗକୁ ଯିବି। ଗୋଟେ ଗୋଟେ କରି ଘର ଯାଉଛି, ଦେଖୁଛି। ଆଉ ଦେଖିଲା ପରେ ଅତି ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି। ଆଉ ଆଜି ରାତି ପର୍ଯ୍ୟନ୍ତ ୟାର ରିପୋର୍ଟ ତିଆରି ହେବ। କାଲି ମୁଁ ନିଜେ ଭୁବନେଶ୍ୱରରେ ମନ୍ତ୍ରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ମାନେ ଆପଣଙ୍କର ବିହାର ମିନିଷ୍ଟର, ଆଉ ବି ଯଦି କାହା ସାଙ୍ଗରେ କଥା ହେବାର ଥିବ, ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି କେମିତି କରି ତୁରନ୍ତ ଏମାନଙ୍କର ଆବାସ ଯୋଜନା କେମିତି କରି ମିଳିପାରିବ, କ୍ଷୟକ୍ଷତି ହେଇଛି ଯେଉଁଟା, ତାଙ୍କର କେମିତି କରି ପଇସା ପାଇପାରିବେ। ବହୁତ ଏଠି ଯେଉଁମାନେ ଅଛନ୍ତି, ବୁଣାକାର ଅଛନ୍ତି, ବୁଣାକାରମାନଙ୍କର ବି ଯେଉଁ ମଙ୍ଗା ରଖିଛନ୍ତି, ସେ ମଙ୍ଗା ବି ଖରାପ ହେଇଯାଇଛି। ତାର ବି କେମିତି କରି ତାର ପ୍ରାପ୍ୟ ସେମାନେ ପାଇପାରିବେ, ସେଟା ବି ନିଶ୍ଚିତ ଭାବରେ ପ୍ରଶାସନ ଚିନ୍ତା କରୁଛି। ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଅଛି। ସମସ୍ତେ ଆମେ ମିଳିମିଶିକିରି ଏଇ ସମୟଟାକୁ କେମିତି କରି ଆମେ କାଟମା ଆଉ ସମସ୍ତଙ୍କର ଯେମିତି ଘର ସମସ୍ତଙ୍କୁ ମିଳିଯିବ, ତାଙ୍କର ଯେଉଁଟା କ୍ଷୟକ୍ଷତି ହେଇଛି ତାର ପଇସା ମିଳିଯିବ, ସେଥିଲାଗି ପୁରା ପ୍ରଶାସନ ତତ୍ପର ଅଛି ଏବଂ ପ୍ରଶାସନ ପୁରା ଲାଗିଯାଇଛି। ମୋ ସାଙ୍ଗରେ ଏବେ ବି ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର ମ୍ୟାଡ଼ାମ୍, ଆମର ଆର୍ I, ସବୁ ଷ୍ଟାଫ୍ ଅଛନ୍ତି। ମୋ ସାଙ୍ଗରେ ପୁରା ବୁଲୁଛନ୍ତି 3 ଘଣ୍ଟା ହେଲାଣି। କାଲିଠୁ ଏଠି ବିଡ଼ିଓ ଆଉ ଆପଣଙ୍କ ତହସିଲଦାର ପୁରା କ୍ୟାମ୍ପ କରିଛନ୍ତି, ସମସ୍ତଙ୍କର ଅବସ୍ଥା ବୁଝୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଖରାପ ସମୟ ଅଛି, ସମସ୍ତେ ମିଳିମିଶିକିରି ଏଇଟାକୁ ଠିକ୍ କରବା। ନାଇଁ ନାଇଁ, ଖାଦ୍ୟ ଅଲରେଡ଼ି ପହଞ୍ଚି ଯାଇଛି। ଶୁଖିଲା ଖାଦ୍ୟ ନାଇଁ, ପୁରା ରାନ୍ଧିକିରି ଦିଆହେଉଛି। ଏମାନେ ରାନ୍ଧିବାର ଅବସ୍ଥାରେ ବି ନାହାନ୍ତି କେହି। କାହାରି ଘରେ ରନ୍ଧା ହେଉନି। ଏ ଯେଉଁ ସ୍କୁଲ ଅଛି, ସେଠି ବି ରନ୍ଧା ହେଉଛି। ମୁଁ ଏବେ ଗୋଟେ ଆମର କିଛି ବ୍ୟବସ୍ଥା ମୁଁ ନିଜେ କରିକିରି ଟାଉନରୁ ବି ମଗାଉଛି। ହେଲା, ସମସ୍ତଙ୍କର ଘରକୁ ଆର୍ ପାଣି ବି ଆସୁଛି। ଗୋଟେ ଟ୍ୟାଙ୍କର ଅଲରେଡ଼ି ଆସିଥିଲା, କାଲିଠୁ ଗୋଟେ ଟ୍ୟାଙ୍କର ଅଛି। ଏବେ ମୁଁ ଦେଖିଲା ପରେ ଆଉ ଗୋଟେ ଟ୍ୟାଙ୍କର ମୋତେ ଲାଗିଲା ଆଉ ଗୋଟେ ଆବଶ୍ୟକତା ଅଛି ଇଏ ପଡ଼ାରେ। ଆଉ ଗୋଟେ ଟ୍ୟାଙ୍କର ମୋତେ ଲାଗୁଛି 15-20 ମିନିଟ୍ ଭିତରେ ପଳେଇ ଆସିବ। ଏଇଟା ବି ଗୋଟେ ସମସ୍ୟା ପାଣିରେ ତ ଥିଲା ନିଶ୍ଚିତ ଭାବରେ, କିନ୍ତୁ ଏଇଟା ବି ଓଭର ହେଇଯିବ।